ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ ଏଜୁକେସନ ଗାଇଡେନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ, ସମସ୍ତଙ୍କର ସେ ଅପେକ୍ଷାରେ ଥିଲେ ଯେ ଆପଣଙ୍କର ଯେଉଁ CHT ଏକ୍ଜାମ ଦେଇଥିଲେ ବା ଇନିସିଆଲ ଆପଏଣ୍ଟି ଟିଚର ଯେଉଁ ଏକ୍ଜାମ ଦେଇଥିଲେ ତାର ସର୍ଟ ଲିଷ୍ଟ କେବେ ଆସିବ, ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ କେବେ ଆସିବ। ଦେଖନ୍ତୁ, ସେ ଅଲରେଡି ଆସିଯାଇଛି। ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେଉଁ ଲିଷ୍ଟ ଆସିଛି ଏତେ ବଡ଼ ଲିଷ୍ଟ, ଆପଣ କିପରି ଆପଣଙ୍କର ନେମ୍ ଜାଣିବେ ସେଥିରେ ଅଛି କି ନାହିଁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଏବଂ କେଉଁଠି କେଉଁ ଡେଟ୍ରେ ଆପଣଙ୍କର କେଉଁଠି ଆପଣଙ୍କ ଭେରିଫିକେସନ ସମସ୍ତ କମ୍ପ୍ଲିଟ୍, ସେ ବିଷୟରେ କହିବି କିପରି ଆପଣ ନେମ୍ ଅଛି କି ନାହିଁ ଜାଣିବେ ସେ ଟେକ୍ନିକ୍ ଆପଣଙ୍କୁ କହିଦେବି। ସେଥିପାଇଁ କହୁଛି, ଫାର୍ଷ୍ଟ ଟାଇମ୍ ଦେଖିଲେ ଚ୍ୟାନେଲ ଏଜୁକେସନ ଗାଇଡ଼ାନ୍ସକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ କରି ଆମକୁ ସପୋର୍ଟ କରିବାକୁ ଭୁଲିବେନି। ଓକେ, ତ ପ୍ରଥମ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଲିଷ୍ଟ ଆସିଯାଇଛି, ଦେଖନ୍ତୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଅଛି ଆପଣଙ୍କର ସମସ୍ତଙ୍କର। ଦ୍ୟାଟ୍ ମିନ୍ସ ଆପଣଙ୍କର PET ଦେଖନ୍ତୁ, ପ୍ରଥମେ ଫିଜିକାଲ ଏଜୁକେସନ ଟିଚରଙ୍କର ଅଛି, ତାପରେ ଆପଣଙ୍କର TGT ସାଇନ୍ସ ହଉ, TGT PCM, CVZ, TGT ଆର୍ଟ୍ସ, ତେଲୁଗୁ, ହିନ୍ଦୀ, ସାଂସ୍କୃତ, ସବୁ ଟିଚରମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖନ୍ତୁ ଏଠି ପ୍ରଥମେ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ ନମ୍ବର ଅଛି, ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍, ଫାଦର ନେମ୍, ଜେଣ୍ଡର, ସୋସିଆଲ କାଟେଗୋରି। ଆପଣଙ୍କ ଏଇଠି ଇମ୍ପୋର୍ଟାଣ୍ଟ କଥା ହେଲା କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଭେରିଫିକେସନ ହେବ ସେଠି ଦେଇଦେଇଛି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ହେବ ଏବଂ କେଉଁ ଡେଟ୍ରେ ଭେରିଫିକେସନ ହେବ ହେଇଯାଇଛି, ଆପଣ ନିଜ ନେମ୍ ଅନୁସାରେ ଜାଣିପାରିବେ। କିନ୍ତୁ ପ୍ରଥମେ ଆପଣ ନେମ୍ ଅଛି କି ନା ଜାଣିବେ କିପରି, ପ୍ରଥମ କଥା କହୁଛି, ଦେଖନ୍ତୁ ଆପଣ ନେମ୍ ନ ସର୍ଚ୍ଚ କରିକି ଆପଣ ଡାଇରେକ୍ଟ ଆପ୍ଲିକେସନ ନମ୍ବର ଆପଣଙ୍କ ପାଖରେ ଥିବ, ସେ ଆପ୍ଲିକେସନ ନମ୍ବରକୁ ଆପଣ ଆଣନ୍ତୁ, ଡାଇରେକ୍ଟ ଆପଣ ସର୍ଚ୍ଚ କରିବେ। ଏଠି ଦେଖନ୍ତୁ ଆପଣ ଏଠି ବର୍ତ୍ତମାନ PDFରେ ଆପଣ ଟଚ୍ କରିବେ, ଟଚ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ସର୍ଚ୍ଚ ଆଇଟମ୍ ଗୋଟେ ଦେଖଉଛି, ଏଇ ସର୍ଚ୍ଚ ଆଇଟମ୍ ଉପରେ ଆପଣ କ୍ଲିକ୍ କରିବେ। ଓକେ, ସେ ସର୍ଚ୍ଚ ଆଇଟମ୍ ଉପରେ କ୍ଲିକ୍ କଲା ପରେ ସେଠି ଆପଣ ଡାଇରେକ୍ଟ ଆପଣଙ୍କର ଆପ୍ଲିକେସନ ନମ୍ବର ଲେଖିବେ, ଲେଖିକି ସର୍ଚ୍ଚ କଲା ପରେ ସେ ଡାଇରେକ୍ଟ ଦେଖାଇଦେବ ଆପଣଙ୍କର ଅଛି କି ନାହିଁ। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ ମୁଁ ଏଠି ଗୋଟେ ଏକ୍ସପେରିମେଣ୍ଟ କରୁଛି, ଆପଣଙ୍କ ଆପ୍ଲିକେସନ ନମ୍ବର ମୁଁ ଦେଉ TGT SP 3068 65। ଏଇଟା ଆପଣଙ୍କର ଅଛି, ତେଣୁ ଦେଖନ୍ତୁ ମୁଁ ସର୍ଚ୍ଚ କରିବି, ଏଇଟା ଦେଖାଇବ TGT SP 3068 65। ଦେଖନ୍ତୁ ଡାଇରେକ୍ଟ ଆପଣ ସର୍ଚ୍ଚ ବାର୍କୁ ଯିବେ, ସର୍ଚ୍ଚ ବାର୍ରେ ସେଠି ଏ ଯେଉଁ ଆପ୍ଲିକେସନ ନମ୍ବରକୁ ଆପଣ ସର୍ଚ୍ଚ କରିବେ, TGT SP 3068 65। ଦେଖନ୍ତୁ ମୁଁ ସେଠି ସର୍ଚ୍ଚ କଲା ପରେ ଡାଇରେକ୍ଟ ସେ ଦେଖାଇ ଦେଉଛି ଯେ ଆପଣଙ୍କର ଅଛି, ତେଣୁ ଏଠି ଆପଣ ଭଲ ଭାବରେ ଦେଖିପାରିବେ ଯେ ଆପଣଙ୍କର ଅଛି, ଏବଂ ସେଠି ତାପରେ ଆପଣ ଦେଖିପାରିବେ ଆପଣଙ୍କର ସିରିଏଲ୍ ନମ୍ବର କେତେ, ଆପଣଙ୍କର ନେମ୍, କ୍ୟାଣ୍ଡିଡେଟ୍ ନେମ୍ ସବୁ କିଛି ଦେଇଦେଇଛି, କେଉଁଠି ଆପଣ ଭେରିଫିକେସନ ହେବ, କେଉଁ ଡେଟ୍ରେ ଅଛି ଆପଣ ଜାଣିପାରିବେ। ଓକେ, ତେଣୁ ଯେଉଁମାନଙ୍କର ସିଲେକ୍ସନ ହୋଇଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନଙ୍କର ସିଲେକ୍ସନ ହୋଇନାହିଁ ସେମାନେ ଭାଙ୍ଗି ପଡ଼ନ୍ତୁନି, ନେକ୍ସଟ ଟାଇମ୍ ଖୁବ୍ ଶୀଘ୍ର ଆସିବାକୁ ଆଉ ରିକ୍ରୁଟମେଣ୍ଟ, ସେଥିପାଇଁ ଜୋରଦାର ପ୍ରିପାରେସନ କରନ୍ତୁ, ନିଶ୍ଚିନ୍ତ ରୂପେ ସକ୍ସେସ୍ ହେବେ। ଇମ୍ପୋର୍ଟାଣ୍ଟ କଥା ହେଲା, ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲ୍ ଏଜୁକେସନ ଗାଇଡ଼ାନ୍ସକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବାକୁ ଭୁଲିବେନି। ଓକେ, ବାଏ।